ଗୋଟିଏ ଗୀତ, ଯାହାକୁ ନେଇ ଓଡ଼ିଶାରେ ଏବେ ବହୁତ ଚର୍ଚ୍ଚା ଓ ଆଶ୍ଚର୍ଯ୍ୟ ବିଷୟ ଏହିକି ଯେ ସମସ୍ତେ ଏକା ସାଙ୍ଗରେ କେମିତି ଭୁଲ ହେଇପାରନ୍ତି। ନିମ୍ବୁଡ଼ା ଗୀତ ଗୁଡ଼ିଏ ସିନେମା ଗୀତ ଏନେ ଲେଖା ହେଇଛି। ଦେଖିଲା ପରେ ଆଉ ପାଠ ପଢ଼ିବାକୁ ଇଚ୍ଛା ହଉ ଆକର୍ଡିଂ ଟୁ ମିଡ଼ିଆ, ୟୁଟ୍ୟୁବର, ଓଡ଼ିଶାର ଲୋକ, ସ୍କୁଲ ଷ୍ଟୁଡେଣ୍ଟ ସମସ୍ତଙ୍କ ହିସାବରେ ବହିରେ ଅଛି ମାଳ ମାଳ ଭୁଲ। ବହିରେ ଅଛି ମୁଭିଜର ଗୀତ, ଯେଉଁଥିରେ କି ପିଲା ପାଠ ପଢ଼ିବେ ନା କ'ଣ ଶିଖିବେ? ବଟ୍ ଏଇ ଭିତରୁ ଜଣେ ବି କେହି ବହି ଏପର୍ଯ୍ୟନ୍ତ ଦେଖିନଥିବେ। ନହେଲେ ଭାରତର କଳା, ସଙ୍ଗୀତ, ନୃତ୍ୟ ଶିକ୍ଷା ଶିଖାଯାଉଥିବା କୃତି ବହିର ଲୋକଗୀତ ବିଷୟରେ ରାଜସ୍ଥାନୀର ଫୋକ୍ ସଙ୍ଗ କାହିଁକି ରହିପାରିବ ନାହିଁ, ଯାହାକୁ ଲାଙ୍ଗା ଓ ମାଙ୍ଗାନିଆ ସଙ୍ଗୀତକାର ଶହ ଶହ ବର୍ଷ ଧରି ଗାଇ ଆସୁଛନ୍ତି? ନିବୁଡ଼ା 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 ଓ ନିବୁଡ଼ା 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 ରେ, କାଞ୍ଚା କାଞ୍ଚା ଛୋଟା ଛୋଟା ନିବୁଡ଼ା। ଆଉ ଏନସିଇଆରଟି ବହିରେ ଏହି ବିଷୟକୁ ବର୍ଷେ ହେଲା ଅଲରେଡ଼ି ପିଲା ପଢ଼ୁଛନ୍ତି, ସେତେବେଳେ କିଛି ବି ଅସୁବିଧା ହେଇନି। ତା ମାନେ ମୁଁ କହୁନି ଯେ କିଛି ଭୁଲ ନାହିଁ। ହଜାର ହଜାର ଭୁଲ ଅଛି ଏବଂ ସରକାର ସେଥିପ୍ରତି ଧ୍ୟାନ ଦେଇ ତୁରନ୍ତ ତାକୁ ଠିକ୍ କରିବା ଦରକାର। କିନ୍ତୁ ଲୋକମାନେ ଭୁଲ ଯେଉଁଟା ଅଛି ତା ଉପରେ ଫୋକସ୍ କରନ୍ତୁ। ଜଷ୍ଟ ଟ୍ରେଣ୍ଡ ଫଲୋ ପାଇଁ ମନ ଇଚ୍ଛା ଭିଡ଼ିଓ କରି ପିଲାମାନଙ୍କ ମନରୁ ବହି ପ୍ରତି ଭରସାକୁ ଉଠାଇ ଦିଅନ୍ତୁ ନାହିଁ।